ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓଟି ଆରମ୍ଭ ହୋଇଥିଲା ମୋର ସ୍ୱାମୀଙ୍କୁ ନିଦରୁ ଉଠେଇବାରୁ। ସକାଳୁ ସକାଳୁ ଗାଧେଇ, ଠାକୁର ପୂଜା ସାରି, ସବୁ କାମ ସାରି ସ୍ୱାମୀଙ୍କୁ ଡାକିଲି। ତାପରେ 2 ଜଣ ଯାକ ଚାଲିଲୁ ଆମେ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ବନେଇଥିଲି ପଖାଳ ଭାତ, ତା ସହିତ ଆଳୁ ଭଜା ଆଉ ଟମାଟୋ ଚଟଣି, ପକୁଡ଼ି। ଖାଇସାରିଲା ପରେ ସ୍ୱାମୀ ତାଙ୍କର ସବୁଦିନ ପରି ଡ୍ୟୁଟି ପଳେଇଲେ। ଆଉ କାଲି ରାତିଠୁ ହିଁ ମୁଁ କିଛିଟା ଡ୍ରେସ୍ ସଫା କରିକି ତାକୁ ପୁରାପୁରି ଡ୍ରାଏ ମାରି ରଖିଥିଲି। ତାକୁ ନେଇ ଆସିଲି ମୁଁ ଛାତ ଉପରକୁ ଶୁଖେଇବା ପାଇଁ। ଆଉ ଯେହେତୁ ମୁଁ ଆଜି ହେୟାର ୱାଶ୍ କରିଥିଲି, ତାପରେ ମୁଁ ଚାଲିଲି ଟିକେ ଚୁଟିକୁ ଶୁଖେଇ ଦେବା ପାଇଁ। ବହୁତ ଜୋରେ ଖରା ବି ହେଉଥିଲା, ତ ସେଇଠି କିଛି ସମୟ ରହିଲି, ତ ହେୟାର କମ୍ ବି କରିଦେଲି। କରିସାରିଲା ପରେ ମୁଁ ପଳେଇ ଆସିଲି ରେଷ୍ଟ ନେବା ପାଇଁ। ଇଭିନିଂରେ ସ୍ୱାମୀଙ୍କୁ ଫୋନ୍ କଲି, କହିଲି କି ଆସିବ, ମୋତେ ଟିକେ ପାର୍ଲର ନେଇଯିବ, ମୋ ପାର୍ଲରରେ କିଛି କାମ ଅଛି। ତାପରେ ସ୍ୱାମୀ ଡ୍ୟୁଟି ଅଧାରୁ ଆସିଲେ, ମୋତେ ଟିକେ ପାର୍ଲର ନେଇଗଲେ। ଗଲାବେଳେ ସ୍ୱାମୀଙ୍କ ସାଙ୍ଗମାନଙ୍କ ସହ ଆମର ଦେଖା ହେଲା, ତ ସେମାନଙ୍କ ସହ କିଛି ସମୟ ରହିଲୁ, କଥାବାର୍ତ୍ତା ହେଲୁ। ତ ସେମାନେ ମନା କଲେ କି ଘରକୁ ଆସିବେନି, ତାଙ୍କର କାମ ଥିଲା, ସେ ପଳେଇଲେ। ତାପରେ ଗଲା ପରେ ମୋତେ ସ୍ୱାମୀ ନେଇ ଛାଡ଼ିଦେଲେ ପାର୍ଲରରେ। ତାପରେ ମୁଁ ଚାଲିଲି ଟିକେ ହେୟାର ଟ୍ରିମ୍ କରିବା ପାଇଁ ଆଉ ମୋର କିଛିଟା ସ୍କିନ୍ କେୟାର ମଧ୍ୟ କରିବାର ଥିଲା। ସବୁ ସାରିଲା ପରେ ସ୍ୱାମୀଙ୍କୁ କଲ୍ କରି ମୋତେ ଆସିକି ନେଇଯିବା ପାଇଁ। ତାପରେ ସେ ପଳେଇ ଆସିଲେ। ଆମେ ଚାଲୁ 2 ଜଣ ଯାକ ମିଶି ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ ଆସିଲା ବେଳେ ମୁଁ ଏଇଠି କିଛିଟା ସ୍ନାକ୍ସ ନେଇଛି, ମାନେ ଘରେ ଖାଇବା ପାଇଁ ଇଭିନିଂରେ। ତ ଆସିଲା ବେଳେ ପୁଣି ଚକୋଲେଟ୍ ବି ମୁଁ ଆଣିଥିଲି, ଖାଇଲି। ତାପରେ ଡିନରରେ ଆଜି ବନେଇଥିଲି ରୁଟି, ତା ସହିତ ବିନ୍ସ ଆଳୁର ଭଜା ଆଉ ଟମାଟୋ ଚଟଣି। ତାକୁ ଖାଇକି ମୁଁ ଗଲି ଶୋଇବାକୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ।